ଭାବନ୍ତୁ ଆପଣଙ୍କ ଘରୁ କିଏ ବାହାର କରିଦେବ କହିବ ମାତ୍ର ତାହେଲେ ଏଠୁ ଯା ଆଉ ତମକୁ ମୁଁ ଗୋଟେ ବଙ୍ଗଳା ଦେବି ଏତା ଦେବି ସେତା ଦେବି। ବେଳେବେଳେ ମଣିଷ କ'ଣ କରେ, ଗୋଟେ ବଡ଼ ଲୋକ ଗୋଟେ ଡାଇଲଗ୍ଟେ କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଭାଇ, ଜଗତ ଉଦ୍ଧାରର ସମୟରେ ଯଦି ମୋ ଜୀବନ ନର୍କ ହେଇଗଲା ତାହେଲେ ଏ ବାବଦରେ କିଏ ବୁଝିବ କିଏ ନାହିଁ। ଗୋଟେ ଦିନର କଥା, 50-60 ବର୍ଷ ହେଲାଣି ଟୋଟାଲ ଉପରେ କାନ୍ଦୁଛି, ଆର ମୋର ଦୁଃଖ କାହାଣୀ କିଏ ଶୁଣୁନାହାନ୍ତି। ଆଜ୍ଞା, ମୁଁ କେତେ ଖୁସି ହେଇଥିଲି, ଆମ ଗାଁରେ ଏକେ ଡ୍ୟାମ୍ ହବ, ସବୁ ଲୋକମାନେ ଆସିବେ, ପାଣି ଫାଣି ଯିବ, ଆମର ଚାଷବାସ ବେଶ ହବ, ମୁଁ ଟିକେ ମୋ ବାପା ଟିକେ ଅଧିକ ରୋଜଗାର କଲେ ମୁଁ ପୁରା ହର ଫର ପିନ୍ଧିବି। କିନ୍ତୁ ଚୋପା, ଆମ ଭିଟା ମାଟି ଭାଇ ଛଡ଼େଇ ନେଲି, କାହାକୁ କହି କୁହ ଏ ଦୁଃଖ ମୁଁ କାହାକୁ କହିବି ସରକାରଙ୍କୁ। ଏତେ ବର୍ଷ ହେଇଗଲାଣି, 50-57 ବର୍ଷ ହେଲାଣି, ଭୁକି ଭୁକି ଆକା ଆମର ଭିଟା ମାଟି ଛଡ଼େଇ ନେଲେ, ଆଉ ଆମ ଯେଉଁଠି ରହିଛୁ ଚେନ୍ନାଇ ଜାଗାଟେ ମାତ୍ର ଦେଇନାହାନ୍ତି। ଏକାନି ସେକାନି ଖାଲି ବରଷା ପବନରେ ହେଉଛୁ, ନା ଘର ଅଛି, ନା ଦ୍ୱାର ଅଛି, ନା ଜମି ଅଛି, ନା ବାଡ଼ି ଅଛି, ନା କ'ଣ ଅଛି। ଆମେ ତ ବାର ବୁଲା ହେଇଗଲୁଣି, ଆମର ଦୁଃଖ କିଏ ବୁଝିବ? ଆର ଯିଏ ବୁଝିବେ, ଆମର ସରକାର ଆମ ଦୁଃଖ ବୁଝିବେ, ସେ ହିଁ ତ ଆମକୁ ଦୁଃଖ ଦେଇଛନ୍ତି। ଆଉନାହାନ୍ତି ଆମର କାନି ଆସନ୍ତୁ, ଦେଖି ଆମେ କେମିତି ଅଛୁ, ଆସନ୍ତୁ। ଆଜ୍ଞା, ଏର ଯେଉଁ ଜାଗାର ବିଷୟରେ ଆପଣଙ୍କୁ କହୁଛି ନା, ସେଇଟା ଜାଗା କେଉଁଠି ଜାଣିଛନ୍ତି? ଆଜ୍ଞା, କେଉଁଝରର ହଦଗଡ଼ ଡ୍ୟାମ୍। ମାତ୍ର ଯେତେବେଳେ ହଦଗଡ଼ ଡ୍ୟାମ୍ କେବେ ହେଇଥିଲା କହିଲେ, 65 ମସିହାରେ, ବୁଝିପାରୁଛନ୍ତି? ଯେତେବେଳେ 65 ମସିହାରେ ହେଲା, ସେତେବେଳେ ସରକାରେ ଆମର ଗାଁ ଲୋକମାନଙ୍କୁ ଆକା କହିଲେ, ତମେ ଏବେ ଯାଅ, ତମେ ଗଲେ ମାତ୍ର ଏଇଠି ଡ୍ୟାମ୍ଟେ ହବ। ଆଉ ଡ୍ୟାମ୍ ହେଲେ କେତେ ଲୋକ ସୁବିଧା ପାଇବେ, ରାଜ୍ୟ ସୁବିଧା ପାଇବ, ଆଉ ଦେଶ ବଢ଼ିବ। ଆଉ ତମେ ଯାଅ, ତମକୁ ମାତ୍ର ଜାଗା ଦେବୁ, ଘର ଦେବୁ, ତମେ ଏବେ ଯାଇ ଜଙ୍ଗଲରେ ରହୁଥାଅ, ତମକୁ ସବୁ ଆଣିଦେବୁ। ଆଜୀବ ନା ଆମେ ଏତେ ପର୍ଯ୍ୟନ୍ତ ହେଲା ଆମେ ଜଙ୍ଗଲରେ ଅଛୁ। ଆଉ ମୋର ନା ଗାଁର ନାନି କେତେ ଗୁରାଳ ଛାଡ଼ୁଛି, ଚେନ୍ନେ ଜାଗା ଦେଲେନି, ଆମେ କେମିତି ରହିବୁ? ତାର ଦୁଃଖ ବି ମୁଁ ସହିପାରୁନି, ଆପଣ ବି ସହିପାରିବେନି। ବତା ବି ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଚାଉଳ BPL ଯେଉଁ ଉଡ଼ା ସେଇଟା ବି ପାଇନୁ, ଆଉ ଇନ୍ଦିରା ଆସ ଘର ବି ଆମର ମିଳୁନି, କି 4 ଡିସିମିଲ୍ ଜାଗା ବି ପାଉନୁ, ସେଇନାଗି ଆମେ ରୁଣ୍ଡ ହେଇଛୁ। ଇଲୋ, 4 ଡିସିମିଲ୍ ଜାଗା କଥା ମୋ ନାନି କହିଲେଣି? ଆଲୋ, ଏବେ ତମେ ପରା ନିଜ ମୁହଁରେ କହୁଛ, ତମ ଇନ୍ଦିରା ଆବାସ ନାହିଁ, ଚାଉଳ ନାହିଁ, ଭତ୍ତା ନାହିଁ, କିଛି ନାହିଁ, ଆଉ ତମକୁ 4 ଡିସିମିଲ୍ ଜାଗା ଦେବେ? ଇନ୍ଦିରା ଆସ ଘର ବି ଆମର ମିଳୁନି, କି 4 ଡିସିମିଲ୍ ଜାଗା ବି ପାଉନୁ, ସେଇନାଗି ଆମେ ରୁଣ୍ଡ ହେଇଛୁ। 57 ବର୍ଷ ହେଇଗଲା, ମୋରି ହଜି ଜଣେ ଭୂତ ବି ହେଇଥିବ, 3-4 ଥର ଜନ୍ମ ନେଇ ସାରିଗଣି। ଜଗନ୍ନାଥ ରକ୍ଷା କର ଏମାନଙ୍କୁ, କି ଅବସ୍ଥାରେ ଅଛନ୍ତି ମୋ ଗାଁ ଲୋକ, ମୋ ଗାଁ ଲୋକ ହିଁ ଜାଣିଛନ୍ତି। କେତେବେଳେ ଶିଶୁଟିଏ ମରିଯାଉଛି ତ କେତେବେଳେ ମାଆଟିଏ ମରିଯାଉଛି, ଏମିତି ଦୁଃଖ କଷ୍ଟ ଦେଖି ଦେଖି ଆମେ ଆମମାନଙ୍କର ମନରେ ବହୁତ କିଛି ଦୁଃଖ ସବୁବେଳେ ପାଇଁ ଲାଗୁଛି। ସେ ବିଷୟରେ ଆମେ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମମାନଙ୍କର ଦାବି ପୂରଣ ହେଇନାହିଁ। ଏତିକି ଅନୁରୋଧ କରିବି ଯେ ସରକାର ଆମମାନଙ୍କର ଦାବି ପୂରଣ କରନ୍ତୁ ଏବଂ ଆମେମାନେ ଖୁସିରେ ରହିବୁ। ଏତେ ଆପ୍ଲିକେସନ କପି, ଏତେ କାଗଜ ପତ୍ର, ଆଜ୍ଞା ଏମାନଙ୍କର କଥା କିଏ ଆକା ଶୁଣୁନାହାନ୍ତି? ଆଉ ଏତିକି ନାହିଁ, ଏ ଯେଉଁ ରାସ୍ତା ଦେଖିବେ, ଯେଉଁ ଅବସ୍ଥା, ଏ ଗାଁ ଏଇଠି ଯେଉଁଠି ଲୋକମାନେ ରହୁଛନ୍ତି, ଯଦି ଭାବିଦିଅନ୍ତୁ କାହାର ଦେହ ପାଣି କିଛି ହେଇଗଲା, ଏ ଆମ୍ବୁଲାନ୍ସ ବି ଏତେ ଭିତରକୁ ଯାଇପାରିବନି, କେମିତି ଭାବୁନି କେମିତି ଆକା ସେମାନେ ରହିବେ? ସ୍ୱାଧୀନତାର 75 ବର୍ଷ ପୁରିଲାଣି, ତଥାପି ଆମେ କିଛି ମୌଳିକ ସୁବିଧା କିଛି ପାଇପାରିନାହୁଁ। ଆମର ସ୍କୁଲ ହଉ, କି ଆମର ରାସ୍ତା ହଉ, କି ଆମର କରେଣ୍ଟ ହଉ, କିଛି ବି ନାହିଁ। ଆମର ଯେତିକି ଗାଁର ପିଲାମାନେ ଅଛନ୍ତି, ସ୍କୁଲ ଯାଉଛନ୍ତି ବହୁତ ଦୂରକୁ, 10-12 କିଲୋମିଟର ଦୂରକୁ ଯାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯଥାଶୀଘ୍ର ଆମକୁ ଏଇ ସୁବିଧା ଗୁଡ଼ିକ ମାନେ ଯୋଗାଇ ଦିଅନ୍ତୁ, ଆଉ ଆମେ ଖୁସିରେ ରହିବୁ। ମୋତେ ଲାଗୁନି କିଛି ହେଇପାରିବ, ଏଠି କିଛି ମୌଳିକ ସୁବିଧା କିଛି ପାଇପାରିନାହୁଁ। ଆମର ସ୍କୁଲ ହଉ, କି ଆମର ରାସ୍ତା ହଉ, କି ଆମର କରେଣ୍ଟ ହଉ, କିଛି ବି ନାହିଁ। ଇଲୋ, ତମକୁ ଏ ଯାଏଁ ରାସନ କାର୍ଡ଼ ମିଳୁନି, ପାଣି ମିଳୁନି, ରାସ୍ତା ନାହିଁ, ତମକୁ ସେ ଭତ୍ତା ମିଳୁନି, ଚାଉଳ ମୁଣ୍ଡ ମିଳୁନି, ତମକୁ
ଆରେ ଭାଇ, 57 ବର୍ଷ ହେଲାଣି ଲୋକମାନଙ୍କୁ ଏମିତି ଭୁତେଇ ଭୁତେଇ ଭଣ୍ଡେଇ ଭଣ୍ଡେଇ ଆସୁଛ, ହେଁ ତମେ ଆହୁରି ତାଙ୍କେ ଠକୁଛ? ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମମାନଙ୍କର ଦାବି ପୂରଣ ହେଇନାହିଁ। ଏତିକି ଅନୁରୋଧ କରିବି ଯେ ସରକାର ଆମମାନଙ୍କର ଦାବି ପୂରଣ କରନ୍ତୁ ଏବଂ ଆମେମାନେ ଖୁସିରେ ରହିବୁ। ଆହୁରି ଶୁଣନ୍ତୁ, ଏତିକିରେ ତାଙ୍କେ ଦୁଃଖ ସରିନି, ତାଙ୍କର ପିଲାମାନେ ନାହିଁ କି? ଏ ଯେଉଁ ବଡ଼ କ୍ଲାସ୍ ପିଲାମାନଙ୍କର ସ୍କୁଲ ଟିକେ ପାଖରେ, ଏ ଯେଉଁ ବଟକର ଆଇଡ଼ିକି ଟୁଇଁ ଟୁଇଁ ଛୁଆଙ୍କର ସ୍କୁଲ 6 କିଲୋମିଟର, ଏମାନେ 6 କିଲୋମିଟର ଚାଲି ଚାଲିକି ସ୍କୁଲ ଯିବେ, ଆଉ 13 କିଲୋମିଟରରୁ 14 କିଲୋମିଟର ପାହାଡ଼ ରାସ୍ତା ଚାଲି ଚାଲିକି ଚାଉଳ ଡାଲି ଆଣିବାକୁ ଯିବେ। ଭାବନ୍ତୁ, ପୁଣି ଏଇ ରାସ୍ତାରେ ଆମର ଯେତିକି ଗାଁର ପିଲାମାନେ ଅଛନ୍ତି ସ୍କୁଲ ଯାଉଛନ୍ତି ବହୁତ ଦୂରକୁ, 10-12 କିଲୋମିଟର ଦୂରକୁ ଯାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯଥାଶୀଘ୍ର ଆମକୁ ଏଇ ସୁବିଧା ଗୁଡ଼ିକ ମାନେ ଯୋଗାଇ ଦିଅନ୍ତୁ, ଆଉ ଆମେ ଖୁସିରେ ରହିବୁ। ଭାଇ, ଆଜିକାଲି ପରା ଯଦି କେଉଁ କୋଣ ମୁଣ୍ଡାରେ ଗୋଟିଏ ଘର ରହୁଛି, ତାଙ୍କେ ବି ତାଙ୍କ ପାଇଁକି କଂକ୍ରିଟ ରୋଡ଼ ବନେଇ ଦେଉଛନ୍ତି। ଏଠି ଏତେ ପରିବାର ରହିଛନ୍ତି ଯିଏକି ନିଜ ଭିଟା ମାଟି ଛାଡ଼ିକି ଆସିଛନ୍ତି ଦୁନିଆର ଭଲ ପାଇଁ, ତାଙ୍କ ଦୁନିଆ ଉଜୁଡ଼ି ଯାଉଛି, ଏଠି କ'ଣ କାହା ଆଖିକି ଦେଖାଯାଉନି? ହଁ, ତାଙ୍କେ ରାସ୍ତା ଗୋଟେ ତ ଦିଅ, ଟ୍ୟୁବୱେଲ୍ ତ ଗୋଟେ ବସେଇ ଦିଅ। ସ୍ୱାଧୀନତାର 75 ବର୍ଷ ପୁରିଲାଣି, ତଥାପି ଆମେ କିଛି ମୌଳିକ ସୁବିଧା କିଛି ପାଇପାରିନାହୁଁ। ଆମର ସ୍କୁଲ ହଉ କି ଆମର ରାସ୍ତା ହଉ କି ଆମର କରେଣ୍ଟ ହଉ, କିଛି ବି ନାହିଁ। ଆଜ୍ଞା, ଏ ଯେଉଁ ଘଟଣା କଥା କହୁନି କି, ଇଏ ହଉଛି କେ ବାଲିପାଳ ପଞ୍ଚାୟତର ଘଟଣା। ଆଜ୍ଞା, ଏଠି ଲୋକମାନେ ନିଜ ଭିଟା ମାଟି ଛାଡ଼ିକି ଆସି ଜଙ୍ଗଲରେ ରହୁଛନ୍ତି, ଆଜିକି 7 ବର୍ଷ ହେଇଗଲା, ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆଉ ଏଥିରେ ବି ଏ ଲୋକମାନେ କହୁଛନ୍ତି ସରକାର ତାଙ୍କ କଥା ଶୁଣିବେ, ଏବେ ସେ ଖୁସିରେ ରହିବେ। ଆଜ୍ଞା, ଗୋଟେ କଥା କହିବାର, ଜଗନ୍ନାଥ ଏମାନଙ୍କୁ ଖୁସିରେ ରଖନ୍ତୁ, କିନ୍ତୁ ଯେଉଁମାନେ ରାଜ୍ୟର ବିକାଶ ପାଇଁକି ନିଜର ଭିଟା ମାଟି ଛାଡ଼ିଲେ, ଆଉ ଭିଟା ମାଟି ଛାଡ଼ିବା କେତେ ଦୁଃଖ ଯିଏ ଅନୁଭବୀ ସିଏ ମାତ୍ର କହିପାରିବ। ଯେଉଁ ଲୋକମାନେ ନିଜ ଭିଟା ମାଟିକୁ କିଛି ନ ବୁଝି, କିଛି ନ ସୁଝି ସମସ୍ତଙ୍କର ବିକାଶ ପାଇଁ ଛାଡ଼ିଦେଲେ, ଏମାନଙ୍କର ବିକାଶ କେବେ ହେବ ସେଇଟା ଖାଲି ଦେଖିବାର ଅଛି।